Hello everyone, welcome back to my YouTube channel. ଆଜିର ଦିନଟି ଆରମ୍ଭ ହୋଇଥିଲା ମୋ ହଜବେଣ୍ଡଙ୍କ ହାତରୁ ଗୋଟେ କପ୍ ଚାହାରୁ। ଶୀତ ଦିନରେ ତ ସମସ୍ତଙ୍କୁ ଚାହା ପିଇବାକୁ ଭଲ ଲାଗେ, ହେଲେ କିଏ ଯଦି ଗୋଟେ କରିକି ଦେଇଦେଲା, ଚାହାର ଟେଷ୍ଟ ଦ୍ୱିଗୁଣା ହେଇଯାଏ। ମାନେ ଯେତେ ଚେଷ୍ଟା କଲେ ଜଲ୍ଦି ଉଠିବା ପାଇଁ, ଯାହା ବି କଲେ ଲେଟ୍ ହିଁ ହେଇଯାଉଛି ଉଠିବା। ତାପରେ ଚାଲିଲେ ନିଜ ଡ୍ୟୁଟିରେ ଡ୍ରେସ୍ ଶୁଖେଇବା ପାଇଁ। ଡ୍ରେସ୍ ଶୁଖେଇ ସାରିକି ଦୁଇ ଜଣ କୁକୁର ମାଙ୍କଡ଼ ପରିକା ଝଗଡ଼ା ଲାଗୁଛୁ ଆମେ। ବାହାଘର ପରେ ଝିଅମାନେ ବଡ଼ ହେଇଯିବା କଥା, କିନ୍ତୁ ମୋର ହରକତ ଦିନକୁ ଦିନ ଛୋଟ ପିଲାଙ୍କ ପରିକା ହେଇ ହେଇକା ଯାଉ। ପୁରା ଜିଦ୍, ମୋ ସ୍ୱାମୀଙ୍କ ମୁଣ୍ଡରେ ସିନ୍ଦୁର ଲଗେଇବି। ଲଗେଇ ସାରିଲା ପରେ ଫୁଲି ଯାଉଛି, ଲଗେଇ ଦେଇଛି ରେ। ତାପରେ ଚାଲିଲେ କିଚେନ୍ ରୋଷେଇ କରିବା ପାଇଁ। ହଜବେଣ୍ଡ କହିଲେ, ଆଜି ପରଟା ଆଉ ଭଜା କରିଦିଅ, ଆଉ କିଛି କରନି। ମୁଁ ପରଟା ଭଜା ପ୍ରିପେୟାର କରିବା ଭିତରେ ହଜବେଣ୍ଡଙ୍କର କାଲି ପାଇଁ ଚିନ୍ତା। ସେଥିପାଇଁ ଆସିକି ବିରି ଚାଉଳ ପକାଉଛନ୍ତି, କାଲି ସକାଳେ ପିଠା ଖାଇବେ ବୋଲି। ଦୁଇ ଜଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍, ଯେତେବେଳେ ଦେଲେ ଆମେ ଖୁସିରେ ଖାଇଦେବୁ। ନୂଆ ନୂଆ ରୋଷେଇ ଶିଖୁଥିଲି ସେତେବେଳେ ମୁଁ ଏମିତି ଟ୍ରାୟାଙ୍ଗଲ୍ ପରଟା ବେଲି ପାରେନି। ସେତେବେଳେ ଏମିତି ଗୋଟେ ରୁଟିକି ଗୋଲ ବେଲିକି, ଅଧା ଭାଙ୍ଗିକି, ଏମିତି ଜହ୍ନ ଭଳିଆ କରିକି ପରଟା କରିଦିଏ। ଘରେ ଥିଲାବେଳେ ଯେତେବେଳେ ଭୋକ ଲାଗେ, ଏମିତି ଯଦି କିଛି ଖାଇବା ନଥିବ, ବୋଉ ଏମିତି ଚିନି ପରଟା କରିକି ଦିଏ। ସମସ୍ତଙ୍କ ଘରେ ଏମିତି ହୁଏ ନା? କିଛି ଖାଇବାକୁ ନାହିଁ ତ ଚିନି ପରଟା କରିକି ଖାଇଦିଅ। ଖାଇଲା ବେଳେ ବି ଆମ ଦୁଇ ଜଣଙ୍କର ମସ୍ତି ଚାଲିଥାଏ। ଆମେ ଦୁଇ ଜଣ ସବୁବେଳେ ଏମିତି ଖୁମ୍ପୁରା ଖୁମ୍ପୁଡ଼ି ଲାଗୁଥିବ। ଆମର ଝଗଡ଼ା ନହେଲେ ଆମର ଭାତ ହଜମ ହିଁ ହେବନି। କେଜାଣି କ'ଣ ମୁଁ ଏମିତି ଆଙ୍ଗୁଳି ଦେଖେଇ ପାଗଳିଙ୍କ ପରିକା ଗପୁଛି। ଗୋଟେ ଝିଅ ସେଇଠି ନଖରା ଦେଖାଏ, ଯେଉଁଠି ତା ନଖରା ଉଠେଇବା ପାଇଁ କେହି ଥାଆନ୍ତି। ଶୋଇକି ଉଠିକି ମୁଁ ବିରି ଚାଉଳ ଧୋଇଲି। ମୋ ହଜବେଣ୍ଡ ଚାଲିଲେ ଚାହା କରିବାକୁ। ସେ ତାଙ୍କର ଚାହା କରି ନାଲି ଚା ଆଉ ମୁଢ଼ି ଖାଇଲେ। ମୁଁ ମୋର ବସିକି ଖାଲି ଚାହା ପିଇଲି। ଚାହା ପିଇଲା ପରେ ବି ମୁଁ ମୋ ହଜବେଣ୍ଡଙ୍କ ସହିତ ଲାଗୁଛି ଏମିତି। ଦିନକୁ ଦିନ ଯେମିତି ମୁଁ ଗୋଟେ ଛୋଟ ପିଲା ହେଇ ହେଇକା ଯାଉଛି। ତାପରେ ହଠାତ୍ ଏମିତି ଭୋକ ଲାଗିଲା ବୋଲି ପ୍ଲାନିଂ ହେଲା ଆଳୁଚପ୍ କରିବା ପାଇଁ। ହଜବେଣ୍ଡ ବହୁତ ଟେଷ୍ଟି ଆଳୁଚପ୍ ବନେଇଥିଲେ। ବସେଇକି ଖାଇବା ଦେଲେ ତ ସବୁ କିଛି ଟେଷ୍ଟି ହିଁ ଲାଗିବ। ଖାଇସାରିଲା ପରେ ଆମ ରାଣୀମାଙ୍କର କଲ୍ ଆସିଥିଲା। ସେ କ'ଣ କହୁଥିଲେ ଚକୋଲେଟ୍ ଖାଇବେ ବୋଲି। ଟିକେ ନାକୁର ମଣିଷ ସେ, ହେଲେ ଘରଟାକୁ ପୁରା ଉଠଉଛି ଆଉ ପକଉଛି।